ଘଣ୍ଟା ହାଜି ଅଛି ଡ୍ରାଇ ରନ୍ ହଁ ଡ୍ରାଇ ରନ୍ ମିନ୍ସ ପ୍ରିପେରେସନ୍ ପାଇଁ ପୁରା ପ୍ରିପେୟାର୍ଡନେସ୍ କେମିତି ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଯେଉଁ ଭ୍ୟାକ୍ସିନେସନ୍ କେମିତି ହିଆଯିବ ସେ ପାଇଁ ପ୍ରିପେରେସନ୍ କେମିତି ଅଛି ସେ ପାଇଁ ଆଜି ଆମେ ଡ୍ରାଇ ରନ୍ କରୁଛନ୍ତି ଡ୍ରାଇ ରନ୍ ହଁ ସୋ ହରେକ ଭ୍ୟାକ୍ସିନେସନ୍ ସ୍ପଟ୍ରେ ବେସିକାଲି ୱେଟିଂ ସ୍ପେସ୍ ଭ୍ୟାକ୍ସିନେସନ୍ ରୁମ୍ ତାପରେ ଆପଣଙ୍କ ଅବ୍ଜର୍ଭେସନ୍ ରୁମ୍ ସେମାନଙ୍କ ପ୍ରୋଟୋକଲ୍ କେମିତି ଅଛି ସେଇଟା ଆଜି ଆମେ ଡ୍ରାଇ ରନ୍ କରୁଛନ୍ତି ଆଣ୍ଡ ନମ୍ବର ଟୁ ଆପଣଙ୍କ ଯେଉଁ ଡାଟା ବେସ୍ ହେଇଛି ଏଣ୍ଟାୟର ଡାଟା ବେସ୍ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେମିତି ଆମେ ଭ୍ୟାକ୍ସିନେସନ୍ ଦେବୁ ସେଇଟା ବି ଭ୍ୟାକ୍ସିନେସନ୍ ଲିଷ୍ଟ ଯେଉଁ ହଁ ସେଇଟା ବି ଆମେ ଅପଡେଟ୍ କରୁଛନ୍ତି ସୋ ବେସିକାଲି ଶୁଣନ୍ତୁ ବେସିକାଲି ଆଜି ଅଛି ଡ୍ରାଇ ରନ୍ ତ ଗୋଟେ ସେସନ୍ରେ ମ୍ୟାକ୍ସିମମ୍ ଅପ୍ ଟୁ 100 ପିପୁଲ୍ ଦେଇପାରିବ ବଟ୍ ଆଜି ଇଟ୍ସ ଏ ଡ୍ରାଇ ରନ୍ ସୋ କେମିତି ଆସିବ କେମିତି ୱେଟିଂ ସ୍ପେସ୍ରେ ବସିବ ହାଉ ମେଡିକାଲ୍ ଷ୍ଟାଫ୍ ଭ୍ୟାକ୍ସିନେସନ୍ ଦେବ ତାପରେ ଆଫ୍ଟର ଭ୍ୟାକ୍ସିନେସନ୍ ଯେଉଁ ଆଫ୍ଟର ଇଫେକ୍ଟସ୍ ଅଛି ସେ ପାଇଁ ଅବ୍ଜର୍ଭେସନ୍ ରୁମ୍ରେ କେମିତି ରଖିବ ସେ ପାଇଁ ଏକ ଡ୍ରାଇ ରନ୍ ଏକ ପ୍ରାକ୍ଟିସ୍ ପାଇଁ ଆଜି ଆମେ ପୁରା କରୁଛୁ କଲେକ୍ଟର ଆପଣ କ'ଣ କହିବେ ଯେ ଲୋକମାନେ ଯେଉଁ ଡରୁଛନ୍ତି ଭ୍ୟାକ୍ସିନ୍ ନେବା ପରେ ତାଙ୍କ ସାଇଡ୍ ଇଫେକ୍ଟ କିଛି ଆସିପାରେ କି ଆପଣ ତାକୁ କ'ଣ ଆଶ୍ୱାସନା ଦେବେ ଲୋକଙ୍କୁ ଦେଖନ୍ତୁ ନର୍ମାଲି ଯେତେବେଳେ ବି ଆମେ ଭ୍ୟାକ୍ସିନେସନ୍ ଦେଉଛନ୍ତି ମ୍ୟାକ୍ସିମମ୍ ପିପୁଲ୍ ଆର୍ ନର୍ମାଲ୍ ବାଇ ଚାନ୍ସ ହଠାତ୍ ଇନ୍ କେସ୍ କିଛିକୁ ଅଗର କିଛି ରିଆକ୍ସନ୍ ବି ହେବ ତ ଏଣ୍ଟାୟର ମେଡିକାଲ୍ ଟିମ୍ ଇଜ୍ ରେଡ଼ି ପ୍ରିପେୟାର୍ଡ ଅଛି ତ ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବୁ କିଛି ଡରିବା ପାଇଁ କିଛି ନାହିଁ ନର୍ମାଲି ଯେତେ ଯେତେ ନର୍ମାଲ ଭ୍ୟାକ୍ସିନେସନ୍ ହେଉଛନ୍ତି ସେଇ ଅନୁସାରେ ଇଏ ବି ଭ୍ୟାକ୍ସିନେସନ୍ ହେବ